କୁହାଯାଏ ମଣିଷ ହେଉଛି ପ୍ରକୃତିର ଅନ୍ୟ ବଦ୍ଧ ସୃଷ୍ଟି। ମଣିଷର ପ୍ରତ୍ୟେକ ଅଙ୍ଗ ମଧ୍ୟ ଏକ ପ୍ରାକୃତିକ ଉପହାର। ଆଉ ସେହି ପ୍ରକୃତି ଦନ୍ତ ଶରୀରକୁ ନିରୋଗ ରଖିବା ଓ ଯନ୍ତ ରଖିବା ପାଇଁ ମଣିଷ ଜୀବନ ତମାମ ଚେଷ୍ଟା କରେ, କିନ୍ତୁ ନିଜ ଜୀବନକୁ ଅତ୍ୟନ୍ତ ଭଲ ପାଇବା ଭିତରେ ମଣିଷଟି କେବେ ବି ଚିନ୍ତା କରି ନାହିଁ ଯେ ମୃତ୍ୟୁ ପରେ ତାର ଏକ ଜୀବନ ଓ ଶରୀରର କ'ଣ ହେବ। ମୃତ୍ୟୁ ପରେ ଯଦି ସେ ଅନ୍ୟ ଜୀବନ ବଞ୍ଚାଇବା କାରଣ ହୋଇପାରୁଛି ଆଉ କିଛି ଲୋକଙ୍କ ମୁହଁରେ ହସଟିଏ ଫୁଟାଇ ପାରିଲା, ତାହେଲେ କୁହନ୍ତୁ ତ ସେ ମଣିଷ ଜୀବନ ସାର୍ଥକ ହେଉଛି ନା ନାହିଁ। ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇବା ଅର୍ଥ ମୃତ୍ୟୁ ପରେ ନିଜର ଶରୀର ବା ଅଙ୍ଗଦାନ କରିବା। ଆମେ ସମସ୍ତେ ପ୍ରାୟ ମାଧ୍ୟାତ୍ମିକ କାର୍ଯ୍ୟ ହେଉ ବା କୌଣସି ଆସ୍ଥା ଓ ବିଶ୍ୱାସର ବଶୀଭୂତ ହୋଇ କିଛି ଟଙ୍କା ପଇସା ଗହଣା ବା ଅନ୍ୟ ଭୌତିକ ସହାୟତା ଅନ୍ୟକୁ ଦେଇଥାଉ, ଆଉ ସେହି ସହାୟତା ଦେଇ ଆମେ ଟିକିଏ ଆତ୍ମସନ୍ତୋଷ ପାଇଥାଉ। କିନ୍ତୁ ଭାବନ୍ତୁ ତ ଯଦି ମୃତ୍ୟୁ ସହ ସଂଘର୍ଷ କରୁଥିବା ବା ଶରୀରର କୌଣସି ଅଙ୍ଗ ଅଚଳ ହେବା ଯୋଗୁଁ ଅସହାୟ ହୋଇ ବଞ୍ଚୁଥିବା ଲୋକଟିକୁ ଯଦି ଆମେ ସହାୟତାର ହାତ ବଢ଼ାଇବା, ତାହେଲେ ସେହି ସହାୟତାର ବା ଦାନକୁ ମହତ ଓ ପରମ ତୃପ୍ତି ଥାଉ କ'ଣ ହୋଇପାରେ, ଓ ତାହା ପୁଣି ଆମର ମୃତ୍ୟୁ ପରେ। ଏମିତି ଜନ୍ମଦିନରେ କହିଛନ୍ତି ବିଜେଡ଼ି ନେତ୍ରୀ ତଥା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଆଜି ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ସେ ଆଜି କଟକସ୍ଥିତ ସମାଜ କାର୍ଯ୍ୟାଳୟକୁ ଯାଇ ସେଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶରୀର ଓ ଅଙ୍ଗଦାନ ଅଭିଯାନରେ ସାମିଲ ହୋଇଛନ୍ତି। ଶ୍ରୀମତୀ ମିଶ୍ର ଆଜି ସମାଜ କାର୍ଯ୍ୟାଳୟ ପରିସରରେ ଥିବା ଶରୀର ଓ ଅଙ୍ଗଦାନ ଅଭିଯାନ ସଭାପତି ତଥା ଲୋକସେବକ ମଣ୍ଡଳର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ଅନୁଷ୍ଠାନ ଅନ୍ୟ କର୍ମକର୍ତ୍ତାଙ୍କୁ ଭେଟି ମୃତ୍ୟୁ ପରେ ତାଙ୍କର ଶରୀରକୁ ଅନ୍ୟକୁ ଦାନ କରିବା ନିମନ୍ତେ ଆନୁଷ୍ଠାନିକ ଚୁକ୍ତିବଦ୍ଧ ଓ ସତ୍ୟପାଠ କରିଛନ୍ତି। ଶ୍ରୀମତୀ ମିଶ୍ର ଅଙ୍ଗଦାନ ପାଇଁ ଅଙ୍ଗୀକାରବଦ୍ଧ ହେବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି। ମଣିଷ ହେଉଛି ସଂସାରର ସର୍ବୋତ୍କୃଷ୍ଟ ପ୍ରାଣୀ ଏବଂ ଆମେ ସମସ୍ତେ ମଣିଷ ହୋଇ ସଂସାରରେ ଜନ୍ମ ନେଇଛୁ, ଏହାଠାରୁ ସୌଭାଗ୍ୟର ବିଷୟ ଆଉ କିଛି ହୋଇନପାରେ। ଆମେ ସମସ୍ତେ ଚିନ୍ତା କରୁ ଯେ ଶେଷ ପର୍ଯ୍ୟନ୍ତ ଆମେ କେମିତି ସୁସ୍ଥ ରହିବା, ନିରୋଗ ରହିବା, ସେଥିପାଇଁ ଆମ ଶରୀରର ଆମେ ଯତ୍ନ ନେଇଥାଉ। କିନ୍ତୁ ମୃତ୍ୟୁ ପରେ ଆମ ଶରୀର କି କାମରେ ଆସିବ ସେ ବିଷୟରେ ଆମେ ଟିକିଏ ଚିନ୍ତା କମ୍ କରିଥାଉ। କିନ୍ତୁ ମୃତ୍ୟୁ ପରେ ଯେ ଆମ ଶରୀରରେ ଥିବା ଅଙ୍ଗକୁ ଆମେ ଅନ୍ୟକୁ ଦାନ କରି ଆଉ ଥରେ ଜଣକୁ ପୁନର୍ଜୀବନ ଦେଇପାରିବା, ଏ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି ମୁଁ ମୋ ଜନ୍ମଦିନରେ ନିଷ୍ପତ୍ତି ନେଲି, ପ୍ରତିଜ୍ଞା ନେଲି ଏବଂ ଆନୁଷ୍ଠାନିକ ଭାବରେ ମୁଁ ଚୁକ୍ତିବଦ୍ଧ ମଧ୍ୟ ହେଲି ଯେ ମୁଁ ଚାଲିଯିବା ପରେ ମୋ ଶରୀରର ଅଙ୍ଗଦାନ କରିବି ଏବଂ ଅନ୍ୟର ମୁହଁରେ ହସ ଫୁଟେଇବି। ସେ ଅନ୍ଧବିଶ୍ୱାସ ହେଉ କିମ୍ବା ସଚେତନତାର ଅଭାବ ହେଉ, ଅଙ୍ଗଦାନ କରିବା ଅଭିଯାନରେ ଭାରତବର୍ଷ ଟିକେ ପଛୁଆ ଅଛି। ଆମେ ସମସ୍ତେ ଭାବିବା ଦରକାର ଯେ ଆମେ ଯଦି ଜୀବନରେ କିଛି ପୁଣ୍ୟ କମାଇବା ପାଇଁ ଚାହୁଁଛୁ, ତାହେଲେ ଏହାଠାରୁ ଅଧିକ ଖୁସିର ବିଷୟ ବା ଏହାଠାରୁ କୌଣସି ଭଲ ଉପାୟ ହୋଇନପାରେ। ତେଣୁ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଅଭିଯାନରେ ସାମିଲ ହୁଅନ୍ତୁ। ଏ କିଛିଦିନ ତଳେ ମୁଁ ଶୁଣିଥିଲି ଯେ ଦିଲ୍ଲୀରେ ଗୋଟେ ଛୋଟ ଶିଶୁ ଯାହାର ବର୍ଷ 5 ବର୍ଷ, ତାଙ୍କର ବ୍ରେନ୍ ଡ୍ରେଡ଼୍ ହୋଇଗଲା, କିନ୍ତୁ ତାଙ୍କର ଅଙ୍ଗକୁ ଅନ୍ୟ ରୋଗୀଙ୍କ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଗଲା ଏବଂ ସକ୍ସେସଫୁଲ୍ ମଧ୍ୟ ହେଲେ ଡକ୍ଟରମାନେ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଅଭିଯାନରେ ସାମିଲ ହୁଅନ୍ତୁ, ଅନ୍ୟ ମୁହଁରେ ହସ ଫୁଟାନ୍ତୁ ଏବଂ ପୁଣ୍ୟ କମାନ୍ତୁ। ଧନ୍ୟବାଦ।